କନ୍ଧମାଳ ଜିଲ୍ଲା ରାଇକିଆର ସୁଧା କିରଣ କଲେଜ ପରିସରରେ କଲେଜର ଅଧ୍ୟକ୍ଷ ଡକ୍ଟର ଶ୍ୟାମସୁନ୍ଦର ଡାଙ୍ଗୁଆଙ୍କ ସଭାପତିତ୍ୱରେ ଆଜି ବିଶ୍ୱ କବିତା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କବିତାର ଆସର ଆଲୋଚନା ଓ ସମ୍ବର୍ଦ୍ଧନା କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଜି ଉଦୟଗିରି ବିଦ୍ୟୁତ୍ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଇ ଲମ୍ବୋଦର ପାତ୍ର, ସମ୍ମାନିତ ଅତିଥି ଭାବେ ରାଇକିଆ ବିଦ୍ୟୁତ୍ ବିଭାଗ ସହକାରୀ ଯନ୍ତ୍ରୀ ଇ ପ୍ରଭାତ କୁମାର ଷଡ଼ଙ୍ଗୀ, ନୟାଗଡ଼ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ସିଦ୍ଧୁପ୍ରକାଶ ରଥ, ରାଇକିଆ ମଞ୍ଜୁଷା ସାହିତ୍ୟ ସଂସଦ ସଭାପତି ଗଦାଧର ମହାରଣା, ସାମ୍ବାଦିକ ସୁଭାଷ ଚନ୍ଦ୍ର ମାରଣା, ଅଧ୍ୟାପିକା ଲିଜାଲିନି ଭୋଇ ଓ ମଞ୍ଜୁଳା ସାହୁ, କବି ଗୋଲକ ବିହାରୀ ପଟ୍ଟନାୟକ ଓ ଟିକାବାଲି ସାହିତ୍ୟିକ ତଥା କବି ଦୀନକୃଷ୍ଣ ମହାପାତ୍ର ପ୍ରମୁଖ କବିତା ଗାନ କରିବା ସହିତ କବିତା ଲେଖିବା କାହା ପାଇଁ ଆଲୋଚ୍ୟ ବିଷୟରେ ଅଂଶଗ୍ରହଣ କରି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଆ ଅଧ୍ୟାପକ ଧର୍ମେନ୍ଦ୍ର ଦିଗାଲ ମଞ୍ଚ ସଞ୍ଚାଳନା କରିଥିବା ବେଳେ କବି ଗୀତାଞ୍ଜଳି ମହାପାତ୍ର ଓ ଯୁକ୍ତ ତିନିର ଛାତ୍ର ଏଲିଓ ଦିଗାଲଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। କଲେଜର ନିର୍ଦ୍ଦେଶକ ସନ୍ତୋଷ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସମସ୍ତ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା କନୁଆ ଗାଁରୁ ଭାଗୀରଥୀନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।